ସରକାର ପ୍ରସ୍ତୁତ ହେଉଛି ହାଣ୍ଡିରେ ଏଠି ଦେଖିପାରୁଥିବେ 88 ଦିବସ ଦିନ ପଡ଼ିଥିଲା ଶିଶୁ ଦିବସ ଦିନ ପଡ଼ିଥିଲା ଆମର ବଡ଼ ଓଷା ସେଦିନ ତମର ଉପାସ ଥିଲା ସେଥିଲାଗି ଭୋଜିଟା ଦିଆହେଲାନି ଭୋଜି ପିଲାମାନଙ୍କୁ ଦିଆହେଇଥାନ୍ତା ମୁଁ ତ ଆଉ ଖାଇନଥାନ୍ତି ନା ସେଥିପାଇଁ ଦିଆହେଲାନି ତ ଆଜି ସେଥିଲାଗି ଦିଆହେଉଛି ନା ଆଉ କିଛି ବି ଦିଆହେଉନି ଦେଖିପାରୁଥିବେ ମୁଁ ବର୍ତ୍ତମାନ ବଜିଶ କଲୋନୀ ପାଖରେ ଆଉ ସମସ୍ତଙ୍କୁ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି ନାକେ ସୋନାକୁ ମୁଁ କାଲି ଦେଖେଇ ନଥିଲି ଭିଡ଼ିଓରେ ଦୁଇ ଜଣ ଯାକ ଅଛନ୍ତି ଦେଖିପାରୁଥିବେ ଆଉ ଗୁଣ୍ଡୁରୀ ଦଳ ଆମର କ'ଣ କରୁ ଖାଇବା ଶିଖେଇଲା ମାନେ ସାଙ୍ଗେ ସାଙ୍ଗେ ଖାଇବା ଶିଖିଲା ମାନେ ତାଙ୍କୁ ବାହାରକୁ ପଠାଇଦେବ ସେଇ ଦେଖିପାରିବେ ଦାନା ଫାନା ଅଛି କି ନାହିଁ ଯେତେ ବାଇଆ ଗଲାଣି ଅନଲାଇନ୍ ରିସିଭ୍ କରିବା ପାଇଁ ବାପା ଟାଉଲ ତୋରା କହିଲେ ବି ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ବ୍ଲଗ୍ ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ ହେଇଗଲା ପାଖାପାଖି 10:30 ଆଜି ଆମର ଶିଶୁ ଦିବସ ଭୋଜିଟା ହେଉଛି ସେଥିପାଇଁ ମୋ ପଛରେ ଦେଖିପାରୁଥିବେ ଦୁଇ ଜଣ କେମିତି ଅଟା ଚକଉଛନ୍ତି ଆଉ ବୋଉ ଏଠି ଦେଖିପାରୁଥିବେ ଏଠି ତଡ଼କା ପ୍ରସ୍ତୁତି କରୁଛନ୍ତି ତଡ଼କା ନା କ'ଣ ତଡ଼କା ପ୍ରସ୍ତୁତି ହେଉଛି ହାଣ୍ଡିରେ ଏଠି ଦେଖିପାରୁଥିବେ ଅଟା ଚକଡ଼ା ଚାଲିଛି ଆମର ସେ ତସଲାରେ ଏଇଟାକୁ କ'ଣ କହନ୍ତି ଏଇଟା ବି ତସଲା ଛୋଟ ତସଲା ଏଇଟା ବଡ଼ ତସଲା ତସଲାରେ କେମିତି ଅଟା ଚକଡ଼ା ହେଉଛି କାହିଁକିନା ଏଥିରେ ପୁରୀ ହେବ ଅଟାରେ ପଡ଼ିଛି କ'ଣ ପୁରୀ ଛଣା ହେଲା ମୁଁ ଆପଣମାନଙ୍କୁ ଦେଖେଇବି କିନ୍ତୁ ଏଠି ଦେଖିପାରୁଥିବେ ଆମର ତଡ଼କା ବର୍ତ୍ତମାନ ସିଝା ଚାଲିଛି ତ ପିଲାମାନେ ସବୁ ଯେତିକି ପିଲା ଆମର ଅଛନ୍ତି ତାଙ୍କ ପାଇଁ ଆୟୋଜନ ହେଇଛି ବୋଉ ସେଥିପାଇଁ ଏକୁ ସିଝାଉଛନ୍ତି ପଘରା ପଘରା ହେଇନି ନା କ'ଣ ବୋଇଆ ତ ସିଝିଲେ ପଘରା ସିଝି ସାରିଲା ପରେ ପଘରା ହେବ ଦେଖିପାରୁଥିବେ କାରଣ ଶିଶୁ ଦିବସ ଦିନ ପଡ଼ିଥିଲା ଶିଶୁ ଦିବସ ଦିନ ପଡ଼ିଥିଲା ଆମର ବଡ଼ ଓଷା ସେଦିନ ତମର ଉପାସ ଥିଲା ସେଥିଲାଗି ଭୋଜିଟା ଦିଆହେଲାନି ଭୋଜି ପିଲାମାନଙ୍କୁ ଦିଆହେଇଥାନ୍ତା ମୁଁ ତ ଆଉ ଖାଇନଥାନ୍ତି ନା ସେଥିପାଇଁ ଦିଆହେଲାନି ତ ଆଜି ସେଥିଲାଗି ଦିଆହେଉଛି ଆଉ ବାର୍ଡ଼ସ୍ମାନଙ୍କୁ ମୁଁ ଦେଇଛି ଆଜି ଆପଲ୍ ଦେଇଛି ସୋନା ଆଉ ମାଙ୍କିକୁ ଆଉ ବଜିଜ୍ମାନଙ୍କୁ କେବଳ ଦିଆହେଉଛି କ'ଣ ଦାନା ଆଉ କିଛି ବି ଦିଆହେଉନି ଦେଖିପାରୁଥିବେ ମୁଁ ବର୍ତ୍ତମାନ ବଜିଜ୍ କଲୋନୀ ପାଖରେ ଆଉ ସମସ୍ତଙ୍କୁ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି ମାଙ୍କେ ସୋନାକୁ ମୁଁ କାଲି ଦେଖେଇ ନଥିଲି ଭିଡ଼ିଓରେ ସେଥିପାଇଁ ଆଜି ଆଗେ ତାଙ୍କୁ ଦେଖିବା ସେମାନେ କ'ଣ କରୁଛନ୍ତି ଦେଖିପାରୁଥିବେ ଆମର ମାଙ୍କେ ବର୍ତ୍ତମାନ ଆପଲ୍ ଦେଇଥିଲି ତୁ ଖାଇସାରିଲୁଣି ବୋଧେ ଖାଇସାରିଲେଣି ନାହିଁ ଟିକେ ଟିକେ ଖାଇଛି ଅଳ୍ପ ଅଛି ସେଠି ପଡ଼ିଛି ଦେଖିପାରୁଥିବେ ଆଉ ସେ ପୁରା ପାଖକୁ ଆସି କ'ଣ କହିବାକୁ ଚେଷ୍ଟା କରୁଛି କ'ଣ କହିବାକୁ ଚେଷ୍ଟା କରୁଛି ହଁ ସେଉ ଦିଆ ହେଇଥିବ ଚୁପଚାପ ଖାଇଯିବ ଆଉ ଏଥିରେ ଯେମିତି ସୋନା ତାର ବସିଛି ସୋନା ବି ତାର ଆପଲ୍ ଖାଇ ପୁରା ଠିକ୍ଠାକ୍ ଅଛି ଆପଲ୍କୁ ପୁରା ଗୁଣ୍ଡୁଣ୍ଡା କରିସାରିଲେ ଏଇଠି ଦୁଇ ଜଣ ଯାକ ଅଛନ୍ତି ଦେଖିପାରୁଥିବେ ଆଉ ଗୁଣ୍ଡୁରୀ ଦଳ ଆମର କ'ଣ କରୁଛନ୍ତି ସବୁଯାକ ବର୍ଷା ଭିତରେ ଯାଇ ଦେଖା ତ ଯାଉନାହାନ୍ତି କୁଆଡ଼େ ଗଲେ ସବୁ ସବୁଯାକ ବର୍ଷା ଭିତରେ ଯାଇ ପଶିକି ରହୁଛନ୍ତି ପଦାକୁ ବାହାରିବାର ନାଁ ନାହିଁ ଏଠି ଦେଖିପାରୁଥିବେ ଦୁଇ ଜଣ ଯାକ ଆସିକ ତଳେ ବୁଲିଯାଇରେ ଦେଖିପାରୁଥିବେ ତଳେ ଆସି ତାଙ୍କ ଛୁଆଙ୍କୁ ଛାଡ଼ି ତଳେ ଆସି ବୁଝୁଛନ୍ତି କେତେଟା ଛୁଆ ଦେଇଛନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଚେକ୍ କରିପାରିବିନି କାରଣ ଯେହେତୁ ସେ ପୁରା ଅକଳିଆ ଜାଗା ଦେଇ ସେଥିପାଇଁ ଚେକ୍ କରିହେବନି ତ ତାଙ୍କ ମାଟି ଭିତରେ ଛୁଆ ଅଛି କିନ୍ତୁ ସେ ଦୁଇ ଜଣ ଆସି ପଦାରେ ବୁଲୁଛନ୍ତି ପେପର ଫେପର କାମୁଡ଼ି ପୁରା ଖାଇଯାଉଛନ୍ତି ଦେଖିପାରୁଥିବେ ଆଉ ଏଠି ଦେଖିପାରୁଥିବେ ଗୋଟେ ଛୋଟ ଛୁଆ ବାହାରିକି ଆସି ପଡ଼ିଛି ତଳେ ଦେଖିପାରୁଥିବେ ଛୁଆକୁ ସେ ଅଲରେଡ଼ି ବାହାର କରିସାରିଲେଣି ନା ସେଥିଲାଗି ତ ଛୁଆ ଆସି ତଳେ ବସିଛି ପୁରା ଦେଖିପାରୁଥିବେ ଛୁଆଙ୍କୁ ଖାଇବା ଶିଖେଇଲା ମାନେ ସାଙ୍ଗେ ସାଙ୍ଗେ ଖାଇବା ଶିଖିଲା ମାନେ ତାଙ୍କୁ ବାହାରକୁ ପଠାଇଦେବ ଆଉ ଭିତରେ ବି ଛୁଆର ବଡ଼ ବଡ଼ ହେଇକିନା ଆର ବି ଛୁଆର ସବୁ ବୋବୁଛନ୍ତି କିନ୍ତୁ ବଡ଼ ହେଇନଥିଲି ଗୋଟେ ଦାନା ଦେଇଛି କାହିଁକି ଅନଉଛି ଆସିକି ଗୋଟେ ଛୁଆକୁ ଘୋଡ଼େଇ ଦେଉଛି ଏଇ ବି ଦେଖିପାରୁଥିବେ ତା ଛୁଆକୁ ଜଗିକି ବସିଛି ଆଉ ମେଲ୍ଟା ତ ଯେହେତୁ ଉଡ଼ିକି ପଳାଇଛି ଆଉ ଆର ମେଲ୍ଟା ତ ଯେହେତୁ ଉଡ଼ିକି ପଳାଇଛି ସେଥିଲାଗି ତା'ର ନିଜେ ନେଇ ଫିଡ଼୍ କରାଉଛି ତା ପିଲାମାନଙ୍କୁ ଆଉ ତା ମେଲ୍ଟା ଉଡ଼ି ପଳାଇଛି ନା ସେଥିପାଇଁ ସେ ନିଜେ ନେଇ ଖାଇବାକୁ ଦେଉଛି ଆଉ କଲୋନୀରେ ହାଲଚାଲ ଆପଣମାନେ ଦେଖିପାରୁଥିବେ କଲୋନୀ ଭିତରେ ତାଙ୍କର ସେ ମସ୍ତ ଭାବରେ ଅଛନ୍ତି ପୁରାପୁରି ଭାବରେ ହେଇ ଦେଖିପାରୁଥିବେ କଲୋନୀରେ ତାଙ୍କର କିଛି ଅସୁବିଧା ହେବାର ନାହିଁ ବୁଝା ମାଠିଆ ବୁଝା ସବୁ ପଶୁଛନ୍ତି ହେଇ ଦେଖିପାରିବେ ଦାନା ଫାନା ଅଛି କି ନାହିଁ ଟିକେ ଚେକ୍ କରିବା ତ ମୋତେ ଯାଇ ଦେଖିବାକୁ ପଡ଼ିବ ଦାନା ଫାନା ଅଛି କି ନାହିଁ ମୁଁ ସେଇଟା ଚେକ୍ କରିକି ଦେବି ଆଉ ସନ୍ଫ୍ଲାୱାର୍ ଏରିଆ କଢ଼ା ହେଇଛି କାର ସୋନା ଆଉ ମାଖେର କାରଣ ଯେହେତୁ ତାକୁ ଆପଲ୍ ଦିଆହେଇଥିଲା ଖାଇବାକୁ ସେଥିପାଇଁ ସେଗୁଡ଼ା ସବୁ କଢ଼ା ହେଇଛି ବାକି ଦେଖିପାରୁଥିବେ ଆମର ତ ପୁରାପୁରି ବ୍ୟସ୍ତ ଆଜି ସମସ୍ତେ କାହିଁକିନା ଆଜି ଯେହେତୁ ପିଲାଙ୍କର ଫିଷ୍ଟ ତ ପୁରୀ ଆଉ ତଡ଼କା ହେଉଛି ପ୍ରସ୍ତୁତି ସେଥିଲାଗି ସମସ୍ତେ ପୁରା ସେତେ ସେ କାମରେ ପୁରା ଲାଗିପଡ଼ୁଛନ୍ତି ସେଥିପାଇଁ ବାର୍ଡ଼ସ୍ଙ୍କ ଧ୍ୟାନ ରଖିବା ପାଇଁ ଆଜି କାହାକୁ ବି ସମୟ ନାହିଁ କେବେ ବାଇଆ ଗଲାଣି ଅନଲାଇନ୍ ରିସିଭ୍ କରିବା ପାଇଁ ପଇସା ନେଇକି ଏକାଥରେ ନେଇ ଆସିବି
ବର୍ତ୍ତମାନ ପୁରୀ ଛଣା ଚାଲିଛି ଏଠି, ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି, ଆଉ ଜେଜେମା ତାର ପଛରେ ବସି ଦେଖିପାରିବେ। ଆଉ ଏଠି ରୁଦୁ ଆମର ଠିଆ ହେଇଛି, ଆଉ ଏଠି ଦେଖିପାରିବେ ଖୁଡ଼ି ସାନ ଆଉ ରାଣୀ ପକେଇ ଯୁଆ ତ ସେତେବେଳେ ବେଲୁଛି, ଆପଣମାନେ ଦେଖିଛନ୍ତି। ଆଉ ପୁରୀ ଏତିକି ବେଲା ହେଇଛି, ଆହୁରି ଥୁଆ ହେଇଛି ବହୁତ ସାରା ବେଲା ହେବ ବୋଲି ହେଇଗଲେ, ତାପରେ ପିଲାମାନେ ଖାଇବେ। ଆଉ ବାପାଟା ଆଉ ତୁମର କହିଲେ ଦିଦି ପୁରୀ କେତେଟା ହେଲାଣି ଗଣୁଛ ନା ନାଇଁ? କଣ କହିଲେ ବେଲ କୋଉ ବେଲ ସୁଟିଂ କରି ତରକାରୀ ଆମର ପୁରା ଅଲରେଡ଼ି ରେଡ଼ି। ଆଉ ପୁରୀ ପାଇଁ କେତେ ଲୋକ ଲାଗିଛନ୍ତି ଆପଣ ମାନେ ଦେଖିପାରିବେ, ତଥାପି ଛଣା ଛାଡ଼ିନି, ଆହୁରି ବହୁତ ସମୟ ଲାଗିବ, କିନ୍ତୁ ପିଲାମାନଙ୍କର ଦେଖା ନାହିଁ ଆସିବେ ନା। ଫ୍ରେଣ୍ଡସ୍, ଆମର ତ ପୁରା ବହୁତ ଆୟୋଜନ ହେଉଛି, ଜିନିଷ ବି ସବୁ ରେଡ଼ି ହେଉଛି, କିନ୍ତୁ ପିଲାଙ୍କର ଦେଖା ନାହିଁ, ପିଲା ଆସିଲା ପରେ ତା'ପରେ ଖାଇବେ ନା। କିନ୍ତୁ ଆୟୋଜନ ପୁରା ଚାଲିଛି, ସମସ୍ତେ ଲାଗିଛନ୍ତି, କିନ୍ତୁ ପିଲାମାନେ ଆସିଲେ ତାଙ୍କୁ ଖାଇବାକୁ ଦିଆହେବ। ବାସ୍ ପିଲାମାନେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ଏବେ ସମୟ ବାଜିଗଲାଣି ପାଖାପାଖି 2:00, ପିଲାମାନେ ଆମର କିଛି କିଛି ସେପଟେ ସବୁ ଖାଇଲେଣି। ଆଉ ଏଠି ଦେଖିପାରିବେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ବି ପୁରୀ ବେଲା ଚାଲିଛି, ଝିଅ ଆମର ପୁରୀ ଛାଣୁଛି, ଆଉ ଲୋକମାନଙ୍କର ପ୍ରତିମା ଆଉ ଗେଲୁ ବି ଆମର ଆଜି ଆସିଛି। ପୁରୀ କେମିତି ବେଲା ହେଉଛି ଆପଣମାନେ ଦେଖିପାରିବେ, ଆଉ ପୁରୀ ଛଣା ଚାଲିଛି ଦେଖିବାପାଇଁ, କଣ୍ଟିନ୍ୟୁଅସ୍ଲି ଚାଲିଛି ପରିଚଣା। ଆଉ ଦୁଇ ଜଣ ବି ହେଇ ଆସିଲେଣି ଦେଖିପାରୁଥିବେ। ବାସ୍ ଏପଟରେ ଆମର କିଛି ପିଲାମାନେ ବସିଛନ୍ତି, ତାଙ୍କୁ ବି ମୁଁ ଆପଣମାନେ ଦେଖାଉ, ଯେଉଁ ସିନିୟର ପିଲା ଲାଇଟ୍ ମାର ନହେଲେ ତମେ ଦେଖାଯିବନି ସବୁ, ତ ଦେଖିପାରୁଥିବେ ଏଠି ଆମର ସମସ୍ତେ ବସିଛନ୍ତି। ଲାଇଟ୍ ଅଧିକ ଦେଇଦିଏ ନହେଲେ ମୁହଁ ଦେଖା ହେବନି ଠିକ୍ ସେ, ତ ସମସ୍ତେ ଆସିକି ପହଞ୍ଚିଗଲେଣି ଦେଖିପାରୁଥିବେ। ଯେହେତୁ 2:00 ବାଜିଲାଣି ତ ସମସ୍ତେ ଖାଇବା ଟାଇମ୍ ହେଇଗଲାଣି ନା, ତ କିଛି କିଛି ପିଲା ସେପଟରେ ଖାଇଲେନି, ଆଉ କିଛି ପିଲା ମଧ୍ୟ ସେମିତି ଆମ ସିନିୟର ପିଲାମାନେ ସବୁ ଆସିଲେନି। ହଁ, ମିଲିକି ଆଇଲାଣି, ବସିଛନ୍ତି ଆଗରୁ ତମ ଅନେଇକି, ତ ହେଇ ଦେଖିପାରୁଥିବେ ସେମାନେ ବସିଛନ୍ତି ଚଢ଼େଇମାନଙ୍କ ଗହଣରେ। ଆଜି ତମେ ତୁମମାନଙ୍କ ଉପରେ ସବୁ ବସିଛ, ତୁମର ବ୍ୟାନର ଉପରେ ଦେଖ କିଏ। ହଁ, ସମସ୍ତଙ୍କ ଠିକ୍ଠାକ୍ ଆଉଛି ଦେଖିପାରୁଥିବେ, ଆମ ସିନିୟର ପିଲା ସମସ୍ତେ ବସିଛନ୍ତି। ରାନୁ କିନ୍ତୁ ସିନିୟର ନୁହେଁ, ରାନୁ ତୁ କାଇଁ ବସିଛୁ ତାଙ୍କ ପାଖରେ କମନ୍ତୁ, ରାନୁ ଏକା ଜୁନିୟର ଆଉ ନୁହେଁ ସବୁ ସିନିୟର ପିଲା। ଚିକେନ୍ ଭାତଟା ସହିଲେ ଆସିବ ଆଉ, ଆମେ ଜାଣିଛୁ, କିଛି କହିନି ମୁଁ, ମୋର ଠାସ୍ କୁମାରି କହିନି, ମୁଁ କହିଲି ରବିବାର ମାନେ ଚିକେନ୍ ହେଇଥିବ ଜଣେ ଅଛି ମାଠିଆ ଭିତରେ ଦେଖିପାରୁଥିବେ ପିଲାମାନେ, ତମ ବସ ମୁଁ ସେପଟୁ ଟିକେ ଦେଖିଛନ୍ତି ସିନିୟର ପିଲା, କିନ୍ତୁ ଆମର ବାଇଆ ଦେଖିପାରୁଥିବେ ପୁରା ବଢ଼ାବଢ଼ି କରି ଭାଇ, କ'ଣ ପୁରୀ ସରିଗଲା ଦେଖିପାରୁଥିବେ, ପୁରୀ ସରିଗଲା ବୋଲି ପୁରା ନେଇକି ଯାଉଛି ପୁରା। ଆଉ ହେଇ ଦେଖିପାରୁଥିବେ ଆମ ପିଲାମାନେ ସମସ୍ତେ ବସି ଖାଉଛନ୍ତି କେମିତି, ହେଇ ଦେଖିପାରୁଥିବେ ତଡ଼କା ଉପରେ କ'ଣଟା ଘୋଡ଼େଇ ଦିଅ, କ'ଣ ହେଇଛି କ'ଣ ବସିଲା ଦାନ୍ତରେ। ତ ଫ୍ରେଣ୍ଡସ୍, ପିଲାମାନେ ତ ଖାଉଛନ୍ତି, କିନ୍ତୁ ପଚାରିଦେବା ଯେ ଟେଷ୍ଟ କେମିତି ହେଇଛି। ଅରମାନ କେମିତିଆ ଟେଷ୍ଟ ହେଇଛି, ଭଲ ହେଇଛି ତ, ଭଲ ହେଇଛି ତ, ସତରେ ନା ମିଛରେ କହୁଛ, ଶିଶୁ ଦିବସଟା ଡେରି ହେଲା ଭୋଜିଟା, କିନ୍ତୁ ଛୁଆମାନେ କହୁଛନ୍ତି ଭଲ ହେଇଛି ବୋଲି। କାନୁଆ ଭଲ ହେଇଛି ତ, ଭଲ ହେଇଛି ଅପୁ, ଖୁଲିଛି ଭଲ ହେଇଛି, ମାମା ଭଲ ହେଇଛି, କଲ୍ୟାଣୀ ଭଲ ହେଇଛି, ରାଜା ଆକୁଶୁ ଭଲ ହେଇଛି। ଆଉ ଏଠି ଦେଖିପାରୁଥିବେ ଆମର କାହ୍ନା ଆଉ ରୁଦୁ ତାଙ୍କର ବଣ୍ଟା ବଣ୍ଟି ଡିପାର୍ଟମେଣ୍ଟ। ଭାଇ ଭାଇ ଦେଖିକି ଦେଖିଲେ ଶୁଣୁନି କଥା, ଦେଖିପାରୁଥିବେ ଭାଇ ବିଲକୁଲ ବି କଥା ମାନୁନି, ଯାହାକୁ ଯେତିକି ପାରୁଛି ଦେଇଦେଉଛି। କଣ ହେଲା, ତୁ ଖାଇଦେଉନୁ ଭାଇ, ତୁ କେତେ ଖାଇବୁ ସହିଲେ, ଦେଖିପାରୁଥିବେ ଭାଇ ତାର ପିଲାମାନେ ଆମର ଖୁସି ଖୁସି ଖାଉଛନ୍ତି। ଇଏ ଗୋଟିଏ ବ୍ୟାଚ୍ ବସିଛନ୍ତି, ଆଉ ଗୋଟେ ବ୍ୟାଚ୍ ବି ଆପରେ ବସିବ, ଦେଖିପାରୁଥିବେ
देखिपारे लोक आज बहुत सारा कम करा व्यस्त है भितर को छुआ मैंने जेहतु खाऊँ फ्रेंड्स तो आमर छोट पे समस्ते अलरेडी खाई सारे एवं सब सिनियर पे मैंने झील मैंने खाऊँ तो पचारिदे खाइबा टेस्ट है कि नहीं भाव अच्छी से कहते मुझे भाज रोष कर लुण दखार किए खबर ना पाइल खाऊ बस तो पे मैं पचार टेस्ट है कि नहीं कहे टेस्ट पाइल खाए टेस्ट है मधु चिकेन खाई जाना पड़न था हाँ बा चिकेन भात ठीक है भल खराब तो कहीं कह लीतु भल लकी भल सतर तो भल समे कहते चाखी ना चाखी ना भल तू खाया भल खाना भल खाई भल तो फ्रेंड्स पिला मैंने तो देखे कही समस्त भल होती पूरी तड़काटा एवं से खाई सारे आम पाड़ी पड़ा आम सब सांग खाया खाया मैंने जो कैटिन दल जो रही ऋतु काना मुझे किए ना से बस खाईदेपर मुझे देखा से खाऊँ मुझ खाला आप देखा तो फ्रेंड्स बर्तमान आम खायापी बस जाइ आ देखिपे मो सर काना आठ ही बस ऋतु ही सेपटे बाइया तो खाया पूरा जबरदस्त है तो से खाया जल्दी सारे दिए लोप मुद्रा एपर्त खाई ना सी खाइबे भात ना कौन खाइब भात टी भाई की तरकारी दे रानु तरकारी बिलकुल ना गोटे गोटे तरकारी दे अल्प था भाग कम समय होखापाखि सतटा पखापाखि तो दिन मान तो आम फिस्ट चलता आप देखिले आती विशेष किसी भिड बन जहाँ बनाई फिस्ट रिड आस मानक प्रबल जोर थंडा लगे कारण थंडाटा पकई दु दिन हम तो चारिपटे कभर है जरी कबाड़ भी दिखाई किसी असुविधा ना कलोनी जो बार्स को भी थंडा लगे से भी थंडा लगे कि फिर भी आमको टे जगि रखी कम करा पड़ो कारण ये तो थंडा एत जोर हो केयरफुल रखा पड़ो थंडा तो प्रबल लगे ना कारण हाव भाव मुझे जापरि से सब अच्छे कि कलोनी भितर थंडा बिलकुल भी लगुनि जहाँ लगुच कलोनी बाहर कलोनी बाहर भी पूरा घोड़े दिखाई भलसे चारिपटर थंडा लगे कौन से चान्सेस ना बास मानक दाना हो दी का देखते आप दाना ना कि रेट रू खाऊ कि आज दाना थुआई किए भी खाऊना एथपाई भोक लगुनि कारण से सफिशेंट खाई तो मुझे बर्तमान कलोनी पलि मुझे देखी मुझे बार्स मैंने सब कम कर समस्त बस देखिक मुझे सौरे पड़े थंडा अल्प अल्प लगुच क्या झाड़ी झुड़ी होना कुंडे कैंडे हो मैंने जानवे थंडा लगुच कि अल्प अल्प थंडा लगुच छुआ मैंने भी किसी किसी छोट छुआ हो अंडा भी बहुत समस्त तो अंडा देते भर प्राय 50% छुआ हो गले आ जो 50% से छुआ हो जाए तो से किसी ना कहार यह हूँ जिनस बैट्स मैंने सब ये बस थंडा दिन टाइम जगह पड़ो कारण यही दिन हिं काल आज आम जो बैट्स टी पूरा इंजर्ड होता सी भी पूरा अलमोस्ट फिट हो गला सीत कारण फिट हो गए कमी कर सी आज बिल्कुल तलु ऊपर को उठी पार्ला कि जाए ओहला जो पंजीर ओहला बस आप देखा देखी पार्थे सी जाए कौटी बसी पूरा ओहला बस ओह्ल पड़ा अवश्य कि उड़ी नहीं बसुच तो सी अलमोस्ट फिट हो गला कितने थाऊ आ इटे देखिपे मेल फिमेल दीजन जानक बसुँ ऊपरटा एप खोला रखाई कारण यहाँ जेहतु छोट पंजूरी डी से स्पेस मिलूनी मठिया भितर बंद कर रखिले असुविधा हो से ऊपरटा मुझे खोला रखी आर चार खंड अंडा भी दे सारे तो कैल्शियम सफिशेंट देवा पड़ो कैल्शियम दे दाना भी ना दाना मुझे देदे आ भितर मेल फिमेल दीजन जाक भितर अच्छा आ भितर भी देखिपे मेल फिमेल भितर बाहर चढ़ी मैंने समस्त ये बसी देखिपे समस्त जगह प्राय कारण फिमेल गुड़ाक प्राय जाए माखिया भितर आई तले भी कत बस सब जगह कहते तीन टाक बस चिक्स के सुंदर चिक्स बाहर आप देखिपे बहुत ही सुंदर चिक्स
ମାନେ ୟେଲୋର ଚାରିଟା ବ୍ଲୁର ଚାରିଟା ବାହାରିଥିଲେ, ବ୍ଲୁ ସେଠି ଗୋଟେ ବସିଛି, ପର୍ପଲ୍ ବ୍ଲୁ ଏପଟେ ବ୍ଲୁ, ଆଉ ଏଠି ଯେଉଁ ଫିମେଲ୍ଟା ବସିଛି ଦେଖିପାରୁଥିଲେ ତାର ଛୁଆ ଅଲରେଡ଼ି ବାହାରିସାରିଲା। तो फ्रेंड्स आपण तो देखिले मैं बास मान भिड बास बनैली बेस समय डिस्टर्ब करेंगे भिड बनई आउ बंद बंद कर पलैया कारण थंडा प्रबल लगे चारिपटर पूरा पूरा मुझे कवर करदे थंडा लगे कौन कारण नहीं टे बाट अच्छी फिर भी भेन्टिलेसन भी दरकार टी से अल्प टिके जस्ट बाट रखाई आउ ना थंडा लगे कौन चानसेस नहीं से भी कवर करदे भाई आगे थंडा हेल्ले छाड़ीदे जहाँ कर स्पेस दरकार ना चलते आम बाहर को जी।